ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା କଖାରୁ ଡଙ୍କ ରାଇ। ସେଥିପାଇଁ ମସଲା ନେଇଯାଇଛି ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା, ଫାଳେ ପିଆଜ, ଟିକେ ଅଦା ଆଉ 6-7ଟା ରସୁଣ ପାଖୁଡ଼ା ନେଇଯାଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆମେ ନେଇ ଆସିବା। ଏବେ ଗୋଟେ କଢ଼ାଇ ବସେଇବା, ସେଥିରେ 2-3 ଚାମଚ ସୋରିଷ ତେଲ ଦେବା। ସେଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଟିକେ ଫୁଟେଇ ଦେବା। ଗୋଟେ ପିଆଜକୁ ସରୁ ସରୁ କରି କାଟିକି ଏଠି ଦେଇଦେଇଛି। ତାକୁ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ପରିବା ପକାଇଦେବା। ପରିବା ଭିତରେ ନେଇଛି ମୁଁ ଆଳୁ, କଖାରୁ, ବାଇଗଣ ଆଉ କଖାରୁ ଡଙ୍କ। କଖାରୁ ଡଙ୍କକୁ ଭଲ ଭାବରେ କାଟିକି ତାର ଯେଉଁ ଶିରା ବାହାରେ ତାକୁ ସବୁ କାଢ଼ିକି ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ଗୋଟେ ଛୋଟ ସାଇଜ୍ର ଟମାଟର ମୁଁ ଦେଇଛି, ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଭଲ ଭାବରେ ଗୋଳାଗୋଳି କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ିକି ରଖିଦେବା। ସେଥିରେ ଯାହା ପାଣି ଥିବ ସେ ଶୁଖିଯିବ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଏବେ ଦେଖନ୍ତୁ, ଏଥିରେ ଆମେ ବାଟିକି ଆଣିଥିବା ମସଲାକୁ ଦେଇଦେବା। ଜାରରେ ଯାହା ଲାଗିଥିଲା ମସଲା ସେଥିରେ ଟିକେ ପାଣି ଦେଇକି ଏଥିରେ ଆମେ ଢାଳିଦେଲେ। ଆକୁ ମସଲାଟାକୁ ସିଝିବା ପାଇଁ ଟିକେ ଟାଇମ୍ ଦେବା, ସେଥିପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ମସଲା ଆମର ହେଇ ଆସିଲାଣି। ମସଲାକୁ ପରିବା ସହିତ ଭଲ ଭାବରେ କଷି ଦେଇକି ଏଥିରେ ପାଣି ଦେଇଦେବା ସିଝିବା ପାଇଁ। ଆକୁ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ପରେ ଡଙ୍କ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏଥରକ ଆମେ କଖାରୁ ପତ୍ର ଶାଗକୁ ଆମେ ଦେଇଦେବା। କଖାରୁ ପତ୍ରକୁ ଭଲ ଭାବରେ ଧୋଇକି କାଟିକି ମୁଁ ଏଠି ନେଇଯାଇଥିଲି। ଏବେ ଶାଗକୁ ଟିକେ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର କଖାରୁ ଡଙ୍କ ରାଇ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। Thank you.